ଟିକେ ପକାଇ ଦେ, ଆସ୍ତେ ଆସ୍ତେ ବଡ଼ ହେଇକିନି ଦେବୁ ପଛକେ, ସେ ତୁ ଏକଦମ ନେଚେ ପକଉଛୁ। ହଁ ଗୋଟେ ପକେଇଲେ ଭଲ ହେଇଥାନ୍ତା। ମିଶିର ଟିକେ ଭୋ ଦେଇ ଦେ ଆଜି, କାହିଁକି ଠାକୁର କିଣି ଆଣିଥିଲା ତା ବାପା ପୁଟୁଳେ ପୁଟୁଳେ ନା, ଆମର ଧଳା ଜିନିଷ ଅଛି, ଯେତେବେଳେ ଅଛି ସେ କରି ଅଛି। ଆଜି ଆଜି ଧଳା ଆଣି ଆସିବା, କଲରଟା ଟିକେ ଫିଟ୍ ସବୁ କରେ। ଭୋର ଉଠି ଗାଧେଇ ପାଧେଇ ବୁଲିବେ ସବୁଆଡ଼େ ଆଉ। ପକେଇଦେବ ତ ଗୁଣ୍ଡା ଚାରି ଜଣ ଯାଇକି ପକଉଥିଲେ ବିରାଟ ଗୋଟେ ଠାକୁର ମନ୍ଦିରର।